ସବୁଆଡ଼େ ଚକାଚକ୍, ରେଲିଂ ଲାଗ୍ଲାନ, ଚାରିଆଡ଼େ ଗଛମାନେ ଲଗା ହେଲାନ, ଶାଗୁଆ ସୁନ୍ଦର ପରିବେଶ। ଆର୍ ଗୋଟେ ଆଡ଼େ ଦେଖବାର୍କେ ମିଳୁଛେ ଭକ୍ତମାନଙ୍କର ଭିଡ଼। 27 ତାରିଖ ନେ ଲୋକାର୍ପଣ ହେବାର୍କେ ଯାଉଛେ ଐତିହାସିକ ସମଲେଇ ପ୍ରକଳ୍ପ, ଯେନ୍ଥିର୍ ଲାଗି ଶେଷ କ୍ଷେପେ କାମ ଚାଲିଛେ। ଗଲା କେତେ ଦିନ ତଲେ ଏକା 5 ଟିଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମ୍ବଲପୁର ଆସିକରି ପ୍ରକଳ୍ପ କାମର ସମୀକ୍ଷା କରିଥିଲେ। ମା ସମଲେଇଙ୍କୁ ଦର୍ଶନ କରବାର ସାଙ୍ଗେ ପ୍ରକଳ୍ପ କାମ ଯେତେ ଜଲ୍ଦି ସରବା ସେ ନେଇକରି ନିର୍ଦ୍ଦେଶ ଦେଇଥିଲେ ଅଧ୍ୟକ୍ଷ। ପ୍ରକଳ୍ପ ଲୋକାର୍ପଣ ହେବାର୍କେ ଥିବାର ବେଲ୍କେ ମନ୍ଦିର ନେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ୁଛେ। ବଢ଼ିଆରେ ସେଟା ବନାହେଇଛେ, ପ୍ରାୟ ସେଠି ବହୁତ ସୁବିଧା ଭକ୍ତମାନଙ୍କର, ବହୁତ ସୁବିଧା କରାଯାଇଛେ। ମାନେ ଆଗରୁ ଯେନ୍ତା ଲୋକ ଧାଡ଼ିରେ କଞ୍ଜେଷ୍ଟେଡ଼ରେ ଯାଉଥିଲେ, ଏଥର ବହୁତ ମାନେ ବଢ଼ିଆରେ ଯିବେ। ଆଉ ସେଥିପାଇଁ ପୂଜା ଦୋକାନ ମାନେ ବି ସେ ଭିତରେ ରହିଲା, ମାନେ ଭିତରେ ବାହାରେ ଭିଡ଼ ହେବ ନାହିଁ ବୋଲି। ତାପରେ ଆମ ଭୋଗ ମଣ୍ଡପ ରହିଲା, କମିଟି ରହିଲା, ମାନେ ଲୋକ ଫ୍ରେଶୱାସ୍ ହେଇକି ମନ୍ଦିର ପଶିବେ, ସବୁ ସୁବିଧା ଭିତରେ କରାଯାଇଛି। ଆଉ ସନ୍ଧ୍ୟାରେ ମାଆଙ୍କ ମହାନଦୀ ଆଳତି ହେବ, ସେଥିପାଇଁ ବହୁତ ସ୍ୱତନ୍ତ୍ର ଗୋଟେ ସେ ଗୋଟେ ଯୋଜନା କରାହେଇଛି। ଦୀପଘର ବି ନବରାତ୍ର ଯେଉଁ ଦୀପଘର ବି ଛୋଟ ହେଉଥିଲା, ତାକୁ ବି ରାଜ୍ୟ ସରକାର ବି ବହୁତ ବିରାଟ କରିଦେଇଛି। ଲୋକମାନେ ଆରାମସେ ନବରାତ୍ର ଦୀପ ବି ଜଳେଇ ପାରିବେ ସେଥିରେ। ନା ବହୁତ ଉତ୍ସାହ, ଆପଣମାନେ ଦେଖୁଛନ୍ତି ବାହାର ପ୍ରାନ୍ତରୁ ବି ଲୋକମାନେ ଆସି ବସିଲେଣି, ଆଉ ଲୋକ ବି ଆସୁଛନ୍ତି। ଲୋକଙ୍କ ମନେ ବହୁତ ସନ୍ତୁଷ୍ଟ, ଯାହା ବହୁତ ଖୁସିରେ ମାନେ ଆସୁଛୁ, ମାଆଙ୍କୁ ଦେଖିବା ପାଇଁ ଆସୁଛନ୍ତି। ମାନେ କାମ ଯୋଜନା ଚାଲିଛି ତ ବହୁତ ଲୋକ ଯେତିକି ମାନେ ତା'ର ପେଟ ପୋଷଣ ବି ସେଠି ହେଇପାରିବା, କିନ୍ତୁ ବହୁତ ବଜାର ବି ବସିପାରେ ସେ ଲୋକମାନେ ସେଠି ବାହାରୁ ଲୋକ ଆସ ସିଓର ଘିନିବେ ସେନୁ, ତ ଲୋକଙ୍କ ମାନିବେ ସେ ପେଟ ପୋଷଣ ସବୁ ବି ହେଇପାରିବା ସେଠି। ସମଲେଇ ପ୍ରକଳ୍ପ ଲାଗି ଜୋରସୋରରେ ଚାଲିଛେ ପ୍ରସ୍ତୁତି। ଏବେ ମାଆଙ୍କର ମନ୍ଦିର ବି ଦେଖବାର୍କେ ବହୁତ ସୁନ୍ଦର ଦିଶିଲାନ, ଭକ୍ତମାନେ ସୁବିଧାନେ ସବୁଆଡ଼େ ବୁଲି ପାରୁଛନ୍। ଏନ୍ତାକି ମନ୍ଦିର ନେ ଗାର୍ଡେନର ସୁବିଧା ଅଛେ, ଯେନେକି ମାଆଙ୍କୁ ଦର୍ଶନ କରବାର ସାଙ୍ଗେ ଜଣେ ଚାହିଁଲେ କିଛି ସମୟ ବସି ପାରବା। ବହୁତ କିଛି କାମ ସରି ଯାଇଥିଲା ବେଲକେ ଆର୍ କିଛି ଛୋଟ ଛୋଟ କାମ ଅଛି। 27 ତାରିଖ ନେ ଲୋକାର୍ପଣ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି ଜୋରସୋରସେ ଚାଲିଛେ। ତମ୍ବୁ ଲାଗିକିରି ବାଉଁଶ ବି ଜମା ସରିଲାନ, ଛୁଟିଆ ବନ୍ଦ ବି ତିଆରି ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବଡ଼ ସୁନ୍ଦର ଦିଶୁଛେ। ମନ୍ଦିରର ଏତ୍କି କାମ ଦେଖିକରି ସମ୍ବଲପୁର ବାସୀ ବି ଇହାଦେ ବନେ ଖୁସ୍। ମନ୍ଦିରକେ ପଶିଲେ କି ଅଲଗା କେନ୍କେ ଆସିଗଲା ବାଗିର ଲାଗୁଛେ ବୋଲିକରି କହିଛନ୍ ଭକ୍ତମାନେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖବାର୍ ଲାଗି, ବହୁତ ଭଲ ଲାଗୁଛେ। ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର, ମାନେ ଲୋକମାନେ ଆସିପାରବେ। ପର୍ଯ୍ୟଟକ ସ୍ଥାନ ସମ୍ବଲପୁରର ମାନେ ବହୁତ ଫେମସ୍ ଜାଗା ସମଲେଶ୍ୱରୀ ମନ୍ଦିର, ଆଉ କାହିଁଥିର ଲାଗି ଫେମସ୍ ଅଛେ ସେଟା ଆସିଲେ ଦେଖିବେ। ଆଉ କାଣା ନୂଆ ଗାର୍ଡ଼ନ ବନିଛେ, କେତେ ସୁନ୍ଦର ଲାଗୁଛେ ଗାର୍ଡ଼ନ ଦେଖବାର୍ ଲାଗି। ମଣ୍ଡପ ମାନେ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ହଜାରେ ହଜାରେ ଲୋକ ରହିପାରବେ ଏକା ସାଙ୍ଗରେ, ଭିଡ଼ ଭାଡ଼ ଜଣା ନାଇଁ ପଡ଼େ। ଆଜି ପ୍ରଥମ ଥର ପାଇଁ ଆସିଛି ସମଲେଇ ମନ୍ଦିର, ଆଉ ଆସିଲା ଭିତରେ କାମ ସବୁ ଦେଖୁଛି, କାମ ଅତି ସୁନ୍ଦର ଭାବେ କରାଯାଉଛି ଏଠି। ଆଉ ପ୍ରୋଜେକ୍ଟଟା ମୁଁ ଭାବୁଛି ଏଗୁଡ଼ା ବିଗ୍ ପ୍ରୋଜେକ୍ଟ, ଆଉ ଏଠି ମଧ୍ୟ ଲୋକମାନେ ଆସିକି ମୁଁ ଭାବୁଛି ବହୁତ ଉପକାର ମଧ୍ୟ ପାଇବେ। ଆଉ ଆମର ଏ କାମ ସକ୍ସେସ୍ ଗୋଟେ ବର୍ଷ ମିନିମମ୍ ବୋଧହୁଏ ଲାଗିପରେ, କାରଣ ଲାଗିଲା ପରେ ସକ୍ସେସ୍ ହେଲା ପରେ ସମଲେଇଙ୍କର ପ୍ରତିଷ୍ଠା, ସମଲେଇଙ୍କର ନାଁ ଆହୁରି ବଢ଼ିଯିବ। ଆ ଦ୍ୱାରା ଲୋକ ଜାଣିବେ, ବେଶୀରୁ ବେଶୀ ବେଶୀ ଆସିପାରିବେ ଲୋକ ଏଠିକି। ଲୋକ ଏଠିକି ଆସିଲେ ଯେମିତି ଗୋଟେ ସୁନ୍ଦର ଜାଗାକୁ ଉପଭୋଗ କରିପାରିବେ, ଏକରେ ଟୁରିଷ୍ଟ ପ୍ଲେସ୍ ବି ହୋଇପାରିବ, ଆଉ ମାଆଙ୍କ ଦର୍ଶନ କରିପାରିବ। ଆଜି ମାଆଙ୍କ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଭାରତରେ ଯେନ୍ କେତେଟା ବି ଶକ୍ତିପୀଠ ଅଛେ, ସେ ଭିତରେ ଗୋଟେ ପ୍ରସିଦ୍ଧ ପୀଠ ହେଉଛେ ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର। ଇଠାନ୍କେ ରାଇଜ କାଣା, ରାଇଜ ବାହାରୁ ବି ଲୋକ ଆସିଥିସନ୍ ମାଆଙ୍କର ଦର୍ଶନ କରବାର୍ ଲାଗି। ଯେତେବେଳେ ମାଆଙ୍କର ମନ୍ଦିର ଭବ୍ୟ ହେଉଛେ, ଆସ କରାଯାଉଛେ ଯେ ମାଆଙ୍କର ମନ୍ଦିରର ତ ରୂପାନ୍ତରଣ ହେଇଛେ, ବିକାଶ ହେଇଛେ, ତାର ସାଙ୍ଗେ ଆର୍ଥିକ ଆର୍ ସାମାଜିକ ସବୁ ହିସାବେ ଏ ଅଞ୍ଚଳର ସମୃଦ୍ଧି ହେବା ବୋଲିକରି ବି ବୁଦ୍ଧିଜୀବୀ କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।